ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରି 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ରିଜର୍ଭ ପୁଲିସ ପଡ଼ିଆରେ ହେଲିକପ୍ଟରରୁ ଅବତରଣ ପରେ କାର୍ରେ ଯାଇ ନବନିର୍ମିତ ସଭାରାମପୁର ରେଳ ଓଭରବ୍ରିଜକୁ ପ୍ରଥମେ ଉଦ୍ଘାଟନ କରିଥିଲେ। ଏସଏଜିଜ୍ ମାଧ୍ୟମରେ ଏହି ଅଞ୍ଚଳର ସମସ୍ତଙ୍କୁ ସେଇ 5700 ମିଶନ ଶକ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଥିସହ ବାଲେଶ୍ୱର ଜିଲ୍ଲାରେ ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇ ସାରିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ ଏବଂ ଆଜ୍ଞା ଇଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପ୍ରେ ଆଉ ଏକ ସୁନ୍ଦର ଏଡିସନ୍। କ'ଣ ବାଲେଶ୍ୱରର ଜିଲ୍ଲାବାସୀ ଆପଣମାନେ ଖୁସି ତ? ପରେ ରିଜର୍ଭ ପୋଲିସ ପଡ଼ିଆସ୍ଥିତ ସଭାରେ ଯୋଗଦେଇ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରି ମିଶନ ଶକ୍ତି ମା'ମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ବେଷ୍ଟ ୱିଶେସ୍ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ପରବର୍ତ୍ତୀ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ସ୍ୱାଗତ କରିବା ଶକ୍ତି ମୀରା WSIGଙ୍କୁ ନୀଳଗିରିରୁ। ଆଜି ତାଙ୍କୁ ମିଳୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ 19.8 ଲକ୍ଷ 19,80,000 ଟଙ୍କାର ସହାୟକ ସେବା। 1GP1 ପ୍ରଡକ୍ଟ ଅଣ୍ଡରରେ ଏଇମାନେ ମେକାନାଇଜଡ୍ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିଛନ୍ତି ଅଣ୍ଡର ଫୁଡ୍ ପ୍ରୋସେସିଂ ଆଉ ପ୍ୟାକେଜିଂ। ଏବଂ ପାଖାପାଖି ଅଞ୍ଚଳରୁ ମଧ୍ୟ 100ରୁ ଅଧିକ ସଦସ୍ୟଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଆନ୍ଦୋଳନକୁ ଏକ ନୂଆ ସୋପାନକୁ ନେବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜିଲ୍ଲାର 60,000 ମା'ମାନଙ୍କୁ ଏହି ସହାୟତା ମିଳିଲା ବୋଲି ସେ କହିଥିଲେ। 1 ପଞ୍ଚାୟତ 1 ପ୍ରଡକ୍ଟ ଉପରେ ଗୁରୁତ୍ୱ ଆରୋପ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତ ଯଦି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କରିପାରିବେ ଏହା ବଜାର ପାଇଁ ସହାୟକ ହେବା ସାଙ୍ଗକୁ ପ୍ରତ୍ୟେକ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ମା'ମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷ ମଧ୍ୟରେ ମା'ମାନଙ୍କୁ ବିନା ସୁଧରେ 50,000 କୋଟି ଟଙ୍କାର ଋଣ ଦିଆଯିବ। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ଓ ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏହି ଧାରାକୁ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱର ବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମା'ମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମା'ମାନେ ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। 0 ଇଣ୍ଟରେଷ୍ଟରେ 60,000 ମା ଉପକାର
ପାଇଲେ ଆମର ମାଆମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ବିଷୟ ମୁଁ ଘୋଷଣା କରୁଛି। ମୁଁ ଚାହେଁ ଆମର ମାଆମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୋର ଅନୁରୋଧ, ଆପଣମାନେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡ଼କ୍ଟ ଉପରେ ଫୋକସ୍ କରନ୍ତୁ। ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡ଼କ୍ଟ ତିଆରି କଲେ ମାର୍କେଟିଂରେ ବହୁତ ସୁବିଧା ହେବ। ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମୋର ଆଶା, ମାମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ। ନୂଆ ବର୍ଷ ପାଇଁ ସମସ୍ତଙ୍କ ମୋର ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୋଟେ ଉଦ୍ବୋଧନ ଦେଇଥିଲେ, ଗୋଟେ ବାଇ ଇଲେକ୍ସନରେ କହିଥିଲେ କି ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ସେ ନିଜେ ନେବେ, ଏବଂ ସେ ଘୋଷଣାକୁ ଆଜି ବର୍ଷେ 2 ମାସ ହୋଇଛି, ଏବଂ ଆଜି ଯେଉଁଥିପାଇଁ ଆପଣମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ସେଟା ହେଉଛି ତା'ର ଗୋଟେ ନମୁନା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଥରେ ନୁହେଁ, 2 ଥର ନୁହେଁ, 3 ଥର ନୁହେଁ, 4 ଥର ନୁହେଁ, 5 ଥର ଓଡ଼ିଶା ଜନସାଧାରଣଙ୍କ ଆସ୍ଥା ବର୍ଜନ ହୋଇ ମୁଖ୍ୟମନ୍ତ୍ରୀ ପଦବୀ ଗ୍ରହଣ କରିଛନ୍ତି, ସିଏ ଯାହା କୁହନ୍ତି ତାହା କରନ୍ତି। ଏବଂ ବର୍ଷେ 2 ମାସ ଭିତରେ ଆଜି ଯେଉଁ ପ୍ରକଳ୍ପ ସବୁ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି କମିଟମେଣ୍ଟ, ଜନସାଧାରଣ ପ୍ରତି ସେ ସଦିଚ୍ଛା, ଏବଂ ଖାସ କରି ବାଲେଶ୍ୱର ଜିଲ୍ଲା ପ୍ରତି ସଦିଚ୍ଛାର ଆଜି ନମୁନା। ମେଡିକାଲ କଲେଜଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ବୋଲି ସେମାନେ କହିଥିଲେ। ବ୍ୟାସକବି ଫକୀରମୋହନ, କବିବର ରାଧାନାଥ ରାୟ, ଶହୀଦ ବାଘା ଯତୀନ ଏବଂ ସାହସୀ ସାଧବ ବାବୁଙ୍କ ଏ ମାଟିକୁ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଅଛି। ଗୋଟେ ବର୍ଷ ଭିତରେ ସେ 2 ଥର ବାଲେଶ୍ୱର ଗସ୍ତ କରିସାରିଛନ୍ତି, ଏହା ପ୍ରମାଣିତ କରୁଛନ୍ତି ଯେ ବାଲେଶ୍ୱରବାସୀଙ୍କୁ ସେ କେତେ ଭଲ ପାଉଛନ୍ତି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱରବାସୀ ଆପଣଙ୍କ ସହିତ ବିଗତ ଦିନରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ମୁଁ ସମସ୍ତଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ଏବଂ ଗତ 2020 ମସିହାରେ ଯେଉଁ ବାଇ ଇଲେକ୍ସନ ସମୟରେ ସେ କଥା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି ଏବଂ ତା ସେ ପାଳନ କରିଛନ୍ତି, ଇଏ ଆପଣମାନେ ହେଉଛନ୍ତି ତାର ପ୍ରମାଣ। ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆପଣମାନେ ଉପସ୍ଥିତ ହେଉଛନ୍ତି ତା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେ କରିଛନ୍ତି। ଆଜି ବିଶେଷ କରି ଗତ 2 ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି। ଆମ ଜିଲ୍ଲା ପାଇଁ ଏକ ଗୌରବ ଦିନ ଆଜି, ଯେ 1806 କୋଟି ଟଙ୍କାର 191 ପ୍ରକଳ୍ପର ଉଦ୍ଘାଟନ ଏବଂ ଲୋକାର୍ପଣ ଆଜି ହୋଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ମାମାନଙ୍କୁ ନୂଆ ପରିଚୟ ମିଳିପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହୁ ସିନ୍ଦେ ଏଥିରେ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚ୍ଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, ଗୋଡ଼ିସାହି, କଟକ ଡିଷ୍ଟ୍ରିକ୍ଟ। ପିନ୍ 754006। କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।